जानम जाने जाना, ତୋର ବିନା ମୁସ୍କିଲ ହେଲା ମୋର ଜିନା। ତୁଇ ଖୋଜୁଥିଲୁ ମୌକା, ମୋକେ ଦେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ପଡକାଷ୍ଟକୁ। ଆଜି ମୋ ସହିତ ଅଛନ୍ତି ଯେ କି ମମତା ପୂଜାରୀ। ଆଜି ଆମର କୋରାପୁଟର ଯେ ସିଙ୍ଗର, ବହୁତ ସାରା ଗୀତ ତାଙ୍କେ କରିଛନ୍ତି ଏବଂ ମ୍ୟୁଜିକ ଭିଡିଓ ମଧ୍ୟ କରିଛନ୍ତି। ପ୍ରଥମେ ମୁଁ ସ୍ୱାଗତ କରିବି ମମତା ପୂଜାରୀକୁ। ସମସ୍ତଙ୍କୁ ମୋର ନମସ୍କାର ସର୍ବପ୍ରଥମେ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ସୁଶାନ୍ତ ଭାଇଙ୍କୁ, ଯିଏକି ଆଜି ମୋ ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି। ମୁଁ ଚାହୁଁନି, ଏଇଟା ଅଡିଏନ୍ସ ମାନେ ଚାହୁଁଛନ୍ତି ଯେ ଦର୍ଶକ। ତ ଆଶା କରୁଛି ଆପଣ ମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, ଟିକେ ମ୍ୟାନେଜ କରିନେବେ। ଆଉ ପ୍ରଥମେ ତମର ମାନେ ପରିଚୟ ଟିକେ ଦେଇଦିଅନ୍ତୁ ଅଡିଏନ୍ସ ମାନଙ୍କୁ। ମୋ ନାଁ ହଉଛି ମମତା ପୂଜାରୀ। ମୋ ଘର ହଉଛି ମାଲକାନଗିରି ମାଥିଲିରେ। ଆଉ ମୁଁ ଏଠି ମାନେ କୋରାପୁଟରେ ରହୁଛି ଏମିତି ସିଙ୍ଗିଂ ଲାଇନକୁ ନେଇକି। ଆଉ କୋଉ year? +3 final year ଚାଲିଛି, କୋରାପୁଟ ଡିଏଭି କଲେଜ, ଲାଣ୍ଡିଗୁଡାରେ। ଆପଣ ମାନେ ତ ସବୁ ଜାଣିଥିବେ। ଆଚ୍ଛା, ତ ଆଉ ଏ ସିଙ୍ଗିଂ ଲାଇନରେ କେମିତି ଜର୍ଣ୍ଣି କେମିତି ରହିଲା ଆଉ ଫାଷ୍ଟ କେମିତି ଷ୍ଟାର୍ଟ କରିଥିଲେ? ଷ୍ଟାର୍ଟ ମାନେ ସିଙ୍ଗିଂ କୁ ନେଇକି ମାନେ ମୋ ଛୋଟ ବେଳୁ ମୋର ଅଭ୍ୟାସ ଥିଲା। ଏମିତି ସ୍କୁଲ ହଉ, କଲେଜ ହଉ, ଏ ସବୁ କମ୍ପିଟିସନ ସବୁରେ ମୁଁ ଆଗରୁ ଏମିତି ସବୁ ଆଟେଣ୍ଡ କରୁଥିଲି। ତାପରେ ମତେ ପ୍ରଥମେ ଏଇ ଅଫର ଟା ଆସିଥିଲା ଆଲବମ ଥ୍ରୋକୁ ନେଇକି, ଆଲବମ ର ଯୋଉ ହିରୋଇନ ରୋଲ ପାଇଁ ଆସିଥିଲା। ଆଉ ଆପଣ ମାନଙ୍କ ଭିତରୁ କିଏ ଜାଣିଥିବେ ନ ଜାଣିଥିବେ, ସେଟା ତ ମୁଁ କହିପାରିବିନି। ସିଙ୍ଗର ଆଉ ଗୀତ ଗାଇବା ଯୋଉ ଏଇ ଯୋଉ ଜର୍ଣ୍ଣିଟା ଥିଲା, କେମିତି ଥିଲା? ଏଇ ଜର୍ଣ୍ଣିଟା ଥିଲା ମୋର, ମାନେ ମୁଁ ଯେତେବେଳେ ମାନେ ଛୋଟ ବେଳୁ ହିଁ ମୋର ଏଇ ଗୀତ ଗାଇବା ଅଭ୍ୟାସ ଥିଲା। ଯେମିତି ସ୍କୁଲ, କଲେଜ, ଏଇ ସବୁରୁ ମୁଁ ଷ୍ଟାର୍ଟ କରିଥିଲି। ହେଲେ ମୁଁ ଏଇଟା ଷ୍ଟାର୍ଟ କରିଥିଲି 2021, ଯେତେବେଳେ ଆମର କୋରାପୁଟ ଇଣ୍ଡଷ୍ଟ୍ରିରେ ସେତେବେଳେ ମତେ ଫାଷ୍ଟ ଆଲବମ ଭିଡିଓ ପାଇଁ ଅଫର କରାଇଥିଲା। ହେଲେ ମୁଁ ଷ୍ଟାର୍ଟିଂ କରିଥିଲି ମୁଁ ସିଙ୍ଗିଂ ଲାଇନରୁ, ବାସ୍ ସେଇଟା ମୋର ଷ୍ଟାର୍ଟ ହେଇଥିଲା। ଆଉ ଏପର୍ଯ୍ୟନ୍ତ କେତେଟା ମ୍ୟୁଜିକ ଭିଡିଓ କରିଛନ୍ତି ଆପଣ? ମ୍ୟୁଜିକ ଭିଡିଓ ତ ମୁଁ ଦିଟା ତିନିଟା କରିଛି। ଆଉ ଅଧିକାଂଶ କହିଲେ ମୁଁ ଯୋଉ ସଙ୍ଗ ସବୁ ଷ୍ଟୁଡିଓ ରେକର୍ଡିଂ ସେ ସବୁ କରିଛି, ପାଖାପାଖି 300ଟା ଗୀତ ଗାଇଛି। ତ ପ୍ରଥମେ ମୁଁ ସୂର୍ୟା ଭାଇଙ୍କ ସହ ଗୀତ ଗାଇଥିଲି, ଯିଏକି ହୁଣ୍ଡି ପ୍ରଡକ୍ସନରେ ଜଣେ ଅଛନ୍ତି ରାହୁଲ ଭାଇ, ସେମାନେ ସବୁ ଏଠିକି ଯିବା ପାଇଁ ମତେ ସପୋର୍ଟ କରିଥିଲେ। ତାପରେ ମୋର ସିଙ୍ଗିଂ ଲାଇନ ଷ୍ଟାର୍ଟ ହେଇଥିଲା 2021ରୁ। ଆଲବମ କେତେଟା କରିଛନ୍ତି? ଆଲବମ କରିଛି ପାଖ ଏମିତି ତିନିଟା କରିଛି। ଆଉ ତିନିଟା କଲି, କିନ୍ତୁ ଅଧିକାଂଶ ମୁଁ ଗୀତ ଗାଇଛି। ଆଉ ଗୀତ କେତେଟା କରିଛନ୍ତି? ଗୀତ କରିଛି 300ରୁ ଏବଭ। ଆଚ୍ଛା, ସବୁଠୁ ଭାଇରାଲ ସଙ୍ଗ ଟା କୋଉଟା ଥିଲା? ଭାଇରାଲ ସଙ୍ଗ ତ କେତେ ଅଛି, ଯେମିତି କି ତେଙ୍ଗେ ତେଙ୍ଗେ ହେଲା, ତାପରେ ଅଛି ଯୋଉ ଆମର ହିନ୍ଦୀକୁ ଯୋଉ ଇଏ କରାହେଇଥିଲା, ଯୋଉଟା ଲେଡେ ଭାଇଙ୍କ ସହ ଗାଇଥିଲି। ଆଉ ପ୍ରାୟତଃ ଅଛି ଏମିତି କେତେଟା ଯୋଉଟା କି ମିଲିୟନ ଭ୍ୟୁଜ ବି ଯାଇଛି। ତ ମୁଁ ଏମିତି ବି କହିବିନି ଏତିକି ପୁରା ଭାଇରାଲ, ବଟ ଆପଣଙ୍କ ସପୋର୍ଟ ଅଧିକା ଦରକାର ମତେ। ତ ଦର୍ଶକ ମାନେ ଚାହିଁବେ କି ଆପଣ ଯୋଉ ଭାଇରାଲ ଗୀତଟା ଗାଇକି ଦର୍ଶକ ମାନଙ୍କୁ ଶୁଣେଇବା ପାଇଁ। ହୁଁ, ଠିକ ଅଛି। ସେଇଟା ମୁଁ ଦୁଇ ଲାଇନ ଗାଇକି ଶୁଣଉଛି, କାହିଁକି ମୋର ଟିକେ ଥଣ୍ଡା ପ୍ରୋବ୍ଲେମ ଟିକେ ଅଛି। ମୁଇଁ ଲୁବ ଲୁବାନି ଚିକନେ କାଲେ ସୁନ୍ଦରୀ ସପୁର ମୁହିଁ ରେ, ସୁନ୍ଦରୀ ସପୁର ମୁହିଁ ରେ, ସୁନ୍ଦରୀ ସପୁର ମୁହିଁ ରେ। ବାସ୍, ସେତିକି। ଆଉ ଧନ୍ୟବାଦ। ପରେ ବି ଆଉ କିଛି ଗୀତ ଶୁଣେଇବି। ଆଚ୍ଛା, ଠିକ ଅଛି। ତ ଆଗକୁ କଣ ଏମିତି ରହିଛି ଆପଣଙ୍କର, ଯୋଉ କି ଏଇ ଜର୍ଣ୍ଣିଟା ତ ଅଛି ମ୍ୟୁଜିକ ଲାଇନ, ଆପଣ ଯୋଉ କହୁଛ ଟା ଗୀତ ଗାଇଛନ୍ତି, ତ ଆଗକୁ କଣ କେମିତି ରହିବ ଏ ଜର୍ଣ୍ଣିଟା? ଆଗକୁ ମାନେ ଯଦି ପବ୍ଲିକ ସପୋର୍ଟ କରିବେ ତ ମୁଁ ଆଶା କରୁଛି ଆହୁରି ଆଗକୁ ଯିବି। ହଁ, ଏମିତି ମ୍ୟୁଜିକ ଲାଇନ ଏମିତି କଣ୍ଟିନ୍ୟୁ ଚାଲୁଥିବ। ସେଇଟା କ୍ୟାରିୟର ସହ, ମାନେ ମୋର ଏଜୁକେସନ ଲାଇନରେ ବି ମୋର ଏମ୍ ଅଛି, ଯୋଉଟା କି ଟିଚିଂ ଲାଇନକୁ ଇଣ୍ଟରେଷ୍ଟ ମୋର, କାରଣ ସେଇଟା ମୁଁ ମୋର ବାବାଙ୍କଠୁ ଇନ୍ସପାୟାର ହେଇଥିଲି। ତ ମତେ ଭଲ ଲାଗେ ଟିଚିଂ ଲାଇନ। ତା ସହ ଏଇଟା ମାନେ କହିବାକୁ ଗଲେ ଏଇଟା ଡିଫରେଣ୍ଟ ଟାଇପ ର, ମାନେ ଆମର ଯୋଉ ସିଙ୍ଗିଂ ଟା, ଏଇଟା ଆମର ଅଭ୍ୟାସ କହିଲେ ଚଳେ। ବାସ୍, ସେମିତି। ଏଇଟା ଗୋଟେ ପେସନ ଟା ରହିଛି। ଆଉ ମମତା, ମୁଁ ଆପଣଙ୍କୁ ଆ, ଆ, ମାନେ ମୁଁ ଚାହିଁବାକୁ ନାଇଁ, ଦର୍ଶକ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ମ୍ୟୁଜିକ ଆପଣ କରିକି ମାନେ କେତେ ଯୋଉ ଇନକମ ଟା କରୁଛନ୍ତି? ଇନକମ ତ ଏଇଟା ମାନେ ସେଇଟା ତ ମାନେ ଏମିତି କହିହବନି, ମାନେ ଯୋଉଟା ସେଇଟା ମାନେ ପରଫେକ୍ଟ ତାର ଇନକମ ଟା କହିହବନି। ବଟ ଯେତିକି ବି ହେଲା, ବସ୍ ଇନକମ କରିଛି, ଯେମିତି କି ମୋର ନିଜର ଇଏକୁ ନେଇକି କରିଛି। ମାନେ କେତେ, ମାନେ କିଛି କେତେ ମାନେ ପାଖାପାଖି 2 lakhs ଏମିତି। ଆଚ୍ଛା, ତ ସୋସିଆଲ ମାନେ ଏମିତି ସୋସିଆଲ ମିଡିଆରେ ଏମିତି ରହିକି ବି ମାନେ ପଇସା ଇନକମ କରିହୁଏ? ହଁ, ସେଟା ଅବଭିୟସଲି କରିହୁଏ, କିନ୍ତୁ ତାକୁ ଟିକେ ଧ୍ୟାନ ଦେଇକି ଚାଲିବାକୁ ହୁଏ। ଆଉ ଏମିତି ନାହିଁ ଯେ ଯୋଉଟା ଆମେ କରିପାରିବୁନି। ସବୁ ପସିବଲ, କିନ୍ତୁ ନିଜର ସେଇଟା ଇଚ୍ଛା ଦରକାର, ବାସ୍। ସେତିକି। ଆଉ ଗୋଟେ ମ୍ୟୁଜିକ ରେ ଆପଣଙ୍କୁ କେତେ ଲେଖା ମିଳୁଛି? ମ୍ୟୁଜିକରେ ମାନେ କହିବାକୁ ଗଲେ ଆମର କୋରାପୁଟରେ ମିଳୁଛି, ବଟ୍ ସେଇଟା ମୁଁ ଅଡିଏନ୍ସଙ୍କ ସାମ୍ନାରେ ମୁଁ କହିପାରିବିନି। ସେଇଟା ମୋର କିଛି ପର୍ସନାଲ ଥାଏ ରୋଲ, ମାନେ 20 ଅଧିକା କମ ଏଇ ସବୁ ଥାଏ, ତ ସେଇଟା ପବ୍ଲିକରେ ସେଇଟା ବାସ୍ କହିହୁଏନି। ଠିକ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ମାନେ ପ୍ରଶ୍ନ ରହିବ। ତ ଆପଣ ଏ ଯୋଉ ମ୍ୟୁଜିକ ବିଷୟରେ ନେଇ କଣ ମାନେ ଯୋଉ ଏବେ ଯୋଉ ମାନେ ଯୋଉ ଅଛନ୍ତି ତଳ ପିଢି ଯାକ ଅଛନ୍ତି, ତାଙ୍କ ପାଇଁ କଣ ଆପଣ ମାନେ ତାଙ୍କ inspiration ପାଇଁ ମୁଁ ହେଇପାରିବେ? କହିବି, ଖାସ କରି ଏବେ ଯୋଉ ଜେନେରେସନ ନ୍ୟୁରେ ଆସୁଛନ୍ତି, ମୁଁ ଚାହୁଁଛି ସମସ୍ତେ ଆଗକୁ ବଢନ୍ତୁ। ନିଜେ ଚାହିଁଲେ ସବୁ ହବ। ଏମିତି ନାହିଁ ଯେ ସିଙ୍ଗିଂ ଲାଇନ ଖରାପ। ନିଜେ ଯଦି ଚାହିଁବେ ତ ତାକୁ ଆହୁରି ବେଟର ବନେଇ ପାରିବେ। ଆହୁରି ଭଲ ଭଲ ମାନେ ସିଙ୍ଗର୍ସ ମାନେ ବି ଆସନ୍ତୁ, ବାସ୍ ମୁଁ ସେଇଟା ଚାହୁଁଛି। ଧନ୍ୟବାଦ। ମୋର ଜାରି ରହିଥିବ। ମାନେ ଯେତେ ଦିନ ପର୍ଯ୍ୟନ୍ତ ପବ୍ଲିକ ସପୋର୍ଟ ରହୁଛି, ତ ସେତିକି ଯାଏ ମୋର ଜର୍ଣ୍ଣି ରହିବ। ଆଉ ଏଜୁକେସନ କୁ ନେଇକି ମୋର କିଛି ଏମ୍ ଅଛି ଆଉ। ଆଚ୍ଛା, ମାନେ ଲାଇଫରେ କଣ ଗୋଲ ଅଛି ଏଜୁକେସନ ନେଇକି? ଲାଇଫରେ ମୋର ଛୋଟ ବେଳୁ ମୋର ଟିଚିଂ ହିଁ ଇଣ୍ଟରେଷ୍ଟ। I think ସେଇଟା ମୋ ବାବାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ଆଉ ମତେ ଟିଚିଂ ଲାଇନ ଇଣ୍ଟରେଷ୍ଟ ଅଧିକା। ତ ଦର୍ଶକ ମାନେ ଦେଖି ଦେଖି ବହୁତ ବୋର ହେଇଯାଉଥିବେ, ତ ଆପଣ ଗୋଟେ ଗୀତ ଗାଇକି ଶୁଣେଇ ଦିଅନ୍ତୁ। ହଉ, ଠିକ ଅଛି। ଓକେ। जानम जान जाना, ତୋର ବିନା ମୁସ୍କିଲ ହେଲା ମୋର जीना। जानम जान जाना, ତୋର ବିନା ମୁସ୍କିଲ ହେଲା ମୋର जीना। ତୁଇ ଖୋଜୁଥିଲୁ ମୌକା, ମକେ ଦେବା ଲାଗି ରେ ଧୋକା। ତୁଇ ଖୋଜୁଥିଲୁ ମୌକା, ମକେ ଦେବା ଲାଗି ରେ ଧୋକା। ବାସ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶେଷରେ କହିବାକୁ ଚାହୁଁଛି, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲଟା ଅଛି, ସୁଶାନ୍ତ ପାତ୍ର ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ ଅଛି। ସମସ୍ତେ ଯାଇକି ସେ ଚ୍ୟାନେଲରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ବାସ୍, ଏତିକି ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣଙ୍କର କଲେଜ ମାନେ କ୍ଲାସ ଛାଡିକି ମତେ ଟାଇମ କାଢିକି ଦେଇଥିବାରୁ। ଏଇଟା ହଉଛି ମୋର ଫାର୍ଷ୍ଟ ପଡକାଷ୍ଟଟା ଥିଲା। ତ ବହୁତ ବହୁତ ଧନ୍ୟବାଦ ଦେବି ମମତା ଭଉଣୀଙ୍କୁ। ହଉ, ସେଥିପାଇଁ ମୁଁ ଭାଇଙ୍କୁ ବି ଧନ୍ୟବାଦ ଜଣାଉଛି, ଯିଏକି ମୋ ପାଇଁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଭିଡିଓଟା ବନେଇଲେ। ବାସ୍ ଏତିକି, ଆପଣମାନଙ୍କ ଭଲ ପାଇବା ଭାଇଙ୍କ ଉପରେ ଜାରି ରହୁଥାଉ ଆଉ ମୋ ଉପରେ ବି, ବାସ୍ ଏତିକି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।